କବିତାର ଶୀର୍ଷକ ପ୍ରେମିକା ମୋ ଶାଶ୍ୱତୀ। ପ୍ରେମିକା ମୋ ଶାଶ୍ୱତୀ। ତୁ ଡାକିବା ଦିନରୁ ତୁ ଡାକିବା ଦିନରୁ ତୋ ଆଡ଼େ ମୁହାଁଇଛି ସତେଅବା ସୂର୍ଯ୍ୟୋଦୟର ଗଭୀର ଆତ୍ମୀୟତାକୁ ଜାବୁଡ଼ି ଧରିଛି ଫଟା ଛାତିରେ ବାରମ୍ବାର। ତୁ ଡାକିବା ଦିନରୁ ତୋ ଆଡ଼େ ମୁହାଁଇଛି ସତେଅବା ସୂର୍ଯ୍ୟ ଉଦୟର ଗଭୀର ଆତ୍ମୀୟତାକୁ ଜାବୁଡ଼ି ଧରିଛି ଫଟା ଛାତିରେ ବାରମ୍ବାର। ସାମ୍ନାରେ ଧୂଆଁ ନିଆଁ ଅନ୍ଧାର, ସାମ୍ନାରେ ଧୂଆଁ ନିଆଁ ଅନ୍ଧାର ସବୁ ଗର୍ଭଷ୍ଟ କରି ସମୁଦ୍ର ମୁହଁମୁହ। ପାହାଚ ପରେ ପାହାଚ, ତାପରେ ନିଘଞ୍ଚ ଅରଣ୍ୟ। ପାହାଚ ପରେ ପାହାଚ, ତାପରେ ନିଘଞ୍ଚ ଅରଣ୍ୟ। ଅରଣ୍ୟ ଭିତରେ ବିକଟାଳ ସୁଡ଼ଙ୍ଗ, ସୁଡ଼ଙ୍ଗ ଭିତରେ ଅସମ୍ଭାଳ ସରୀସୃପ। ତଥାପି ଧାଇଁଛି ତୋର ଆଡ଼କୁ, ତଥାପି ଧାଇଁଛି ତୋର ଆଡ଼କୁ। ଏବେ ମୋର ପତି ଶିରା ଧମନୀରେ, ଏବେ ମୋର ପତି ଶିରା ଧମନୀରେ ତୁ ପହଁରୁଛୁ ରକ୍ତ ନଦୀ ହୋଇ। ମୋର ନୀରବ ଆଖିରେ ଫୁଟୁଛୁ, ମୋ ନୀରବ ଆଖିରେ ଫୁଟୁଛୁ ସଜ ରଙ୍ଗୀନ ଗୋଲାପ ହୋଇ। ଏବେ ମୋର ପତି ଶିରା ଧମନୀରେ ତୁ ପହଁରୁଛୁ ରକ୍ତ ନଦୀ ହୋଇ। ମୋର ନୀରବ ଆଖିରେ ଫୁଟୁଛୁ ସଜ ରଙ୍ଗୀନ ଗୋଲାପ ହୋଇ। ଏବେ ସାମ୍ନାରେ ସଠିକ୍ ଦେଖୁଛି ହସ ହସ ତୋର ମୃଦମୟ, ଯାହାକି ଶବ୍ଦହୀନ, ରଙ୍ଗହୀନ, ରୂପହୀନ। ଏବେ ସାମ୍ନାରେ ସଠିକ୍ ଦେଖୁଛି ହସ ହସ ତୋର ମୃଦମୟ, ଯାହାକି ଶବ୍ଦହୀନ, ରଙ୍ଗହୀନ, ରୂପହୀନ। ଅଂଶୁମାରୀ ସ୍ୱପ୍ନର ପଲକ। ଶାଶ୍ୱତୀ, ଶାଶ୍ୱତୀ ଏବେ ପରିଷ୍କାର ଦେଖୁଛି ଭଙ୍ଗା ଆଇନାରେ ମୋର ସ୍ୱପ୍ନ ଫରୁଆକୁ। ଅଳସ ଭାଙ୍ଗୁଛି ଜହ୍ନ, ଅଳସ ଭାଙ୍ଗୁଛି ଜହ୍ନ ହାତ ଧରି ଡାକି ବଗିଚା ମଧ୍ୟରୁ ନୃତ୍ୟର ନିନାଦରୁ। ଶାଶ୍ୱତୀ ଏବେ ପରିଷ୍କାର ଦେଖୁଛି ଭଙ୍ଗା ଆଇନାରେ ମୋର ସ୍ୱପ୍ନ ଫରୁଆକୁ। ଅଳସ ଭାଙ୍ଗୁଛି ଜହ୍ନ ହାତ ଧରି ଡାକି ବଗିଚା ମଧ୍ୟରୁ ନୃତ୍ୟର ନିନାଦରେ। ଟାକ୍ଠେଇ ଟାକ୍ଠେଇ ନୃତ୍ୟରେ ଗୁଣୁ ଗୁଣୁ ହୋଇ ମହୁମାଛି ଗୀତ ଗାଇ ଚାଲିଯାଏ ଦୂରକୁ ଦୂରକୁ। ରହିଯାଏ କେବଳ ନୀରବ ନିଶ୍ଚଳର ଆହ୍ୱାନ। ଗୁଣୁ ଗୁଣୁ ହୋଇ ମହୁମାଛି ଗୀତ ଗାଇ ଚାଲିଯାଏ ଦୂରକୁ ଦୂରକୁ। ରହିଯାଏ, ରହିଯାଏ କେବଳ ନୀରବ ନିଶ୍ଚଳର ଆହ୍ୱାନ। ଶାଶ୍ୱତୀ, ଶାଶ୍ୱତୀ, ଶାଶ୍ୱତୀ।